ବେଙ୍ଗାଲୁରୁର ବିଶାଳ ରନ୍କୁ ସହଜରେ ଜିତିନେଲା ପଞ୍ଜାବ। କାହିଁକି ଏମିତି ହେଲା, ତ ଚାଲନ୍ତୁ ଜାଣିବା। ଜବରଦସ୍ତ ବ୍ୟାଟିଂ କିନ୍ତୁ ଦୁର୍ବଳ ବୋଲିଂ ପାଇଁ ମ୍ୟାଚ୍ ହାତଛଡ଼ା କଲା ବାଙ୍ଗାଲୋର। ଚଳିତ ଆଇପିଏଲ୍ ମହାସମର ଦ୍ୱିତୀୟ ଦିନରେ ଏପରି ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଛି। ପ୍ରଥମ ବ୍ୟାଟିଂ କରି ଆରସିବି 205 ରନ୍ ବିଶାଳ ସ୍କୋର ପ୍ରତିପକ୍ଷ ଟିମ୍ ପଞ୍ଜାବ ଆଗରେ ରଖିଥିଲା। କିନ୍ତୁ ଦୁର୍ବଳ ବୋଲିଂ ପାଇଁ ଜିତୁଥିବା ମ୍ୟାଚ୍କୁ ନିଜ ହାତରୁ ଖସାଇ ଦେଇଛି କୋହଲିଙ୍କର ନେତୃତ୍ୱାଧୀନ ଆରସିବି। ପଞ୍ଜାବ କିଙ୍ଗସ୍ ରବିବାର ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର 205 ରନ୍ର ବିଶାଳ ରନ୍କୁ 6ଟି ବଲ୍ ପୂର୍ବରୁ ଲକ୍ଷ୍ୟ ହାସଲ କରିନେଇଛି। ପଞ୍ଜାବ 9 ଓଭରରେ 5ଟି ୱିକେଟ୍ ହରାଇ ମୋଟ 208 ରନ୍ କରିଥିଲା। ଫାଫ୍ ଡୁ ପ୍ଲେସିସ୍ 88 ରନ୍ ଓ ଅଧିନାୟକ ବିରାଟ କୋହଲି ଅପରାଜିତ 41 ରନ୍ ବଳରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ନିର୍ଦ୍ଧାରିତ 20 ଓଭରରେ 2ଟି ୱିକେଟ୍ ହରାଇ 205 ରନ୍ କରିଥିଲା। କିନ୍ତୁ ଖରାପ ବୋଲିଂ ପାଇଁ ଏତେ ବଡ଼ ସ୍କୋର କରିଥିଲେ, ବିଜୟୀ ହୋଇପାରିନଥିଲେ। ବାଙ୍ଗାଲୋରର ବୋଲରମାନେ 21ଟି ୱାଇଡ୍ ସମେତ 22ଟି ଅତିରିକ୍ତ ରନ୍ ଦେଇଥିଲେ। ସେହିପରି କୌଣସି ବ୍ୟାଟ୍ସମ୍ୟାନମାନଙ୍କ ଉପରେ ଚାପ ପକାଇ ପାରିନଥିଲେ ବାଙ୍ଗାଲୋରର ବୋଲର। ଅଧିନାୟକ ମୟଙ୍କ ଅଗ୍ରୱାଲ 32, ଶିଖର ଧୱନ 44, ଭାନୁକା ରାଜପକ୍ଷ 44 ଓ ଲିଭିଷ୍ଟନ 19 ରନ୍ କରିଥିଲେ। ଶାହରୁଖ ଖାନ ମାତ୍ର 8 ବୋଲରୁ 1 ଚୌକା ଓ 2ଟି ଛକା ସହାୟତାରେ ଅପରାଜିତ 24 ରନ୍ କରିବା ବେଳେ ସ୍ମିଥ୍ ମାତ୍ର 19 ବଲରୁ 1 ଚୌକା ଓ 3ଟି ଛକା ସହାୟତାରେ 25 ରନ୍ କରିଥିଲେ। ସେହିପରି ଷଷ୍ଠ ୱିକେଟ୍ ପାଇଁ ସ୍ମିଥ୍ ଓ ଶାହରୁଖ ଅପରାଜିତ 32 ରନ୍ ଯୋଡ଼ିଥିଲେ। ଚତୁର୍ଥ ଥର ପାଇଁ ବାଙ୍ଗାଲୋର 200ରୁ ଅଧିକ ରନ୍ ସ୍କୋର କରିଥିଲେ ମଧ୍ୟ ମ୍ୟାଚ୍ ହାରିଛି।